ଚାଲନ୍ତୁ ଏବେ ଇପି ଖାଇବା। ଏଠି ଭାଉଜ ଠାକୁର ପୂଜା କରୁଛନ୍ତି। ଠାକୁର ପୂଜା କରୁଛ, ଇଆଡ଼କୁ ଟିକେ ଅନଉ ନା। ଇଏ ହେଉଛନ୍ତି ଆମ ଠାକୁର, ଇଏ ହେଉଛନ୍ତି ଆମ ଭାଉଜ ଯିଏକି ପୂଜା କରୁଛନ୍ତି। ଆମେ ବସିକି ଏଠି ଇପି ଖାଇବା। ଆମର ଇପି ଖାଇବୁ। ହେଇ ହଁ ଷ୍ଟାର୍ଟ ହେଲା। ଇଏ ଆମର ଚିକେନ ପାଇଁ ଆଳୁ ବସିଛି, ଚିକେନ କିନ୍ତୁ ଆସିନି। ଅନନ୍ତ ବାବା ଯାଇଛନ୍ତି ଆଣିବା ପାଇଁ। କୁହ କଣ କହିବ କୁହ। ହଁ କୁହ କଣ ଅଛି, ବ୍ଲଗ ହଉଛି ତ ଆଉ କଣ। କଣ କହିବା କଥା କହିଯାଅ। ହଁ ତାପରେ କହ ହାय କହିକି ସରିଗଲା। ଚିକେନ ହଉଛି। ହଁ ଚିକେନ ହେଇକି ଆଜି କିଏ ଆସିବାର ଅଛି କି? ହଁ ଗେଷ୍ଟ। କୋଉ ଗେଷ୍ଟ ଆସି ଆସୁଛନ୍ତି ତ, ପରିଶ୍ରମ କରି ଆମ ଗେଷ୍ଟ ଆସୁଛନ୍ତି। କହିବୁ କାହିଁକି ଗେଷ୍ଟ ଆସିଲେ ଦେଖା ହବ ଆଉ। ହଁ ଏଇଟା ହଉଛି ଆମର ଚିକେନ ମସଲା। ଯଦି ଜାଣିନଥିବେ ଦେଖନ୍ତୁ କଣ କଣ ପଡିଛି ଏଥିରେ ସବୁ। କଣ କଣ ପଡିଛି ତା ଦେହରେ? ଅଦା, ରସୁଣ, ଲଙ୍କା, ହଁ ଜିରା ଆଉ
ଆଉ କିଛି ଆଉ କିଛି ପଡିନି ପିଆଜ ପଡିନି ପିଆଜ କଟା ଦିଆ ହବ ବଟା ଦିଆ ହବ ଓହୋ ହଁ କରି ଚାଲନ୍ତୁ ଟିକେ ମୋବାଇଲଟା କାଢୁ ଗ୍ରାଇଣ୍ଡିଙ୍ଗ କିଏ ଆସିଲା ଆମ ଘରକୁ କିଏ ଆସିଲା ଅନନ୍ତ ଅମ୍ବାନୀ ଏଇ ସେ ଚିକେନ ଆଉ ଅଣ୍ଡା ନେଇକି ଆସିଛନ୍ତି ମନା କରୁଛି ଫୋନ କରି ମନା କଲା ଆସିବ ନା ସତରେ ଆସିବ ସତରେ ବା ଫୋନ କରି କହିଲା चिकन पैसा କଣ କହୁନା କିଛି ମୁଁ ଯେମିତି ମୁଁ ଭିଡିଓ କରୁଛି ରହିଥା वीडियो जल्दी सारी की चिकन ପାଇଁ ଲାଗି ଯାଉ लेट करन ହଁ ହେଲା ହଉ ଠିକ ଅଛି କଣ କରୁଛନ୍ତି अंडा डजन ଆଜି ବର୍ତ୍ତମାନ ଅଣ୍ଡାର- 78 ଟଙ୍କା ହେଇଯାଇଛି 75 ରୁ 3 ଟଙ୍କା ବଢି ଯାଇଛି ହଁ अंडा डजन ଆଉ ଚିକେନ ଟା ଭଲ ଚିକେନ ଅଛି ଇମର ଗେଲୁ ସ୍ୱାମୀ ଟା ଆଇଛି ହେଇ ଆଉ ତେଲ ମାର ନା ଆମର ବକୁଲା ହଉ ଆମେ ଯାଉଛୁ ଆମର ଚିକିତ୍ସା ହବା ପାଇଁ ଯାଉଛି ଚିକିତ୍ସା ଆମର ଡ୍ରେସ୍ ଆମେ ସାଧୁ ଲୋକ ଆସିବା ଦୋକାନ ଚିକେନ ଖାଇବା ପାଇଁ ଚାଲି ଆସୁଛନ୍ତି ଖାଲି ଦୌଡ଼ି ଦୌଡ଼ି 100 କିଲୋମିଟର ଦୂରରୁ ଆସୁଛନ୍ତି ଚିକେନ ଖାଇବା ପାଇଁ କେବଳ ହେଇ ଦେଖନ୍ତୁ ଆସି ଯାଇଛନ୍ତି ମନା କରିଥିଲେ ଆସିବେନି ବୋଲି ଜୋତାଟା ତାଙ୍କ ବଡ ଭାଇଙ୍କର କିନ୍ତୁ ସେ ନିଜେ ପିନ୍ଧି ଦେଇଛନ୍ତି ତାଙ୍କର କିଛି ନାହିଁ ପାଣି ବୋଟଲ ବି ଏଇଠି ମାଗିକି ନଉଛନ୍ତି ତମେ ନିଜର କଣ ନେଇକି ଆସିଛ ଚଢିଗଲି ତମେ ନିଜର ଆଉ କଣ ନିଜର ହାୱା ବାଜିକି ପଳେଇଲା ଆମେ କେତେ ଜୋର ହାୱା ଦଉଛି ତୁ ଗୋଟେ ଡ୍ରେସ୍ ଓହ୍ଲେଇ ମୁଁ ତ ଦେଖେଇବି ନା କଣ ମୁଁ ତ ଦେଖେଇବି କିନ୍ତୁ ଆଉ ଚିକେନ ଧୁଆ ହଉଛି ଆମର ଆଉ ଆମ ନୂଆ କଥା ତମର ଅତିଥି ଆସିଛ ଅତିଥି ହିସାବରେ ରୁହ ଅଧିକ ପାର୍ଟି କର ନା ଅତି ଅଭଦ୍ରାମୀ ଗଲେ ଆମେ ଚିକେନ ଦବୁନି ବିରା କରିଦବୁ ନା ସେ ଇଏ ଭାବିଲୁ ନା ନା ମତେ ଟୋଟାଲି ଆଣିବନି ତୁମେ କହିଛୁ ଟୋଟାଲି ଆଣିବନି ତମ କଣ ଡ୍ରେସ୍ ନି ହଉ ଠିକ ଅଛି ଆଜି ନା ଖାଲି ନା ଏବେ ଚିକେନ ଧୁଆ ହଉଛି ଚିକେନ ଧୁଆ ସରିଗଲା ପରେ କଣ କରିବେ ଦେଖିବେ ଆଉ ଆମର ଏତେ କାମ ପାଇଁ ବହୁତ କାମ ଅଛି ଆମକୁ ଆମେ ଏତେ ସମୟ ଦେଖେଇ ପାରିବୁ ବହୁତ କାମ ଅଛି ଆମର ଆଜ୍ଞା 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 ଏଠି ପିଆଜ ଆମର ବସିଛି ଗୋଳା ଚାଲିଛି ଆମର ପିଆଜ ବସିଛି କଡ଼େଇରେ ବସିଛି ହଁ କଣ ଆଣିଛ କଣ ଚିକେନ କେତେବେଳେ ଧୁଆ ସରିବ କଣ କହୁଛ ଚିକେନ ଧୁଆ ସରି ଯାଇଛି
ଆଉ ଥରେ ଧୁଆ ହବ ତାପରେ ହେଇଯିବ। ଆପଣମାନେ ଯାହା ଜାଣିନାହାନ୍ତି ଆମେ ଶିଖଉଛୁ କେମିତି ଧୁଆଯାଏ। ସରିଗଲା ଚିକେନ ତ। ଓହୋ ଏଭଳି ସଫା କରିକି ଧୋଇବେ ନା ନାଚନା ଲାଗିବ। ପିଆଜରେ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ପକେଇ ଦେଇଛନ୍ତି କିନ୍ତୁ ମୋତେ କହିନାହାନ୍ତି। এটা କଣ ପଡ଼ିବ? ହଉ ଜଲ୍ଦି ପକାନ୍ତୁ। ଆମ ପାଖରେ ଟାଇମ୍ ନାହିଁ ଏତେ। टाइम नहीं ଏଇ ମସଲା ପଡ଼ିଲା। ଇଏ କୋଉ ମସଲା? ଅଦା ରସୁଣ ପେଷ୍ଟ। ମିଛ କଥା କହୁନା ହେଲା। ଯିବା କଣ ହେଲା କାଲି ମନ୍ଦିର ଯିବ ଆଉ ଛୁଟି କି ନନାର ହଁ କାଲି ସାବିତ୍ରୀ ନନା ଛୁଟି ମହାରାଷ୍ଟ୍ର ବି ସାବିତ୍ରୀ କରୁଛନ୍ତି ମାଲ ସାବିତ୍ରୀ ଓହୋ ଏ ଚିକେନରେ ଟମାଟୋ ପଡିସା ହେଲାଣି କିନ୍ତୁ ମତେ କିଛି କହୁନାହାନ୍ତି। ଆଉ ମୁଁ କଣ ଭିଡିଓ କରିବି? ଏଇଭଳିଆ ଭିଡିଓ ହେଲେ କଣ ହବ? ମୁଁ ୟୁଟ୍ୟୁବର ହେଇପାରିବି। ଏବେ ମସଲା ଗୁଣ୍ଡି ପଡ଼ିବ। ସେ ହଳଦୀ ପଡ଼ିଲା ତାପରେ କଣ ପଡ଼ିବ? ଆଟା କହିବି ମୁଁ ଜାଣିବି। धनिया पाउडर ये धनिया पाउडर, ये काश्मीर लंका गुंडी, ये होचंती रोसिया। ये हमर लूण पड़िला स्वाद अनुसार लूण। आपन जदि लुणिया खाउथिबे त लूण पकेइ दे पारंती अधिक। हमर कि जाय से नहीं सित। सब वीडियो हम सब छाड़ीनी सब देखंतु बसिकी कौन होची एठी सोई रहिथिया लोक आज रोसई करती वीडियो करती सोई रहिथा लोक रोसई करूची माने तमे सोई रहिथा लोक ना को वीडियो करछन किते कष्ट ना तम पई मैगी ए मैगी खाया को आछन धर एउटू स्टार्ट हैला मैगी धरुनु मु एते समय तो धरि की ठिया आमी ना को दियो मैगी खाइबा खाई जाओ आछन तो स्टार्ट कर दियो हां खाइबा में आस्ती प्रथम खाइबा मैगी तापर चिकन हबो खाइबे खाइबा डब्बा आंटी देखि डब्बा आंटी नीचे दूजी वो वीडियोटा करछ बोली से खाई पाइलन ना खाई देता ए डब्बाटा आनिला नीचे देला रोय मते देख मु देखो हम टिफिन डबा ए डब्बा आनचंदी नहीं ये टिफिन डबा ए को ने की जने ऑफिस जीवो ना आउ? खाइए को नहीं की जीवो अठू हे पार्सल प्रभु हो खाइ निजे तो खाइबु और नहीं की जीवु हेलो ये कौन गुपचुप ना कौन नहीं की जीवो ए रूम में ए हम आम पई रखी मनी आउ बरा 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 हो पुनो ना लाज करूची हेलो ऑफिस हां बरा हेई ने बा आज बड़ा कथा चिकन है पड़िला मु छाड़ दे मोर किछ नहीं कर गला चिकन पड़ी गला पे गोळा जीव गोळो ना का म्यूट कर दे मन खुला तू बा कही ना फास्ट खोली थी करी ହେଇଗଲା ଚିକେନ ଆମର ହେଇଗଲା କଷା ହେଇଗଲା ପରେ ଦେଖିବେ ଆଉ ଏତେ ଦେଖନ୍ତୁନି ଜାଣିଛନ୍ତି ଚିକେନ କରିବା ଆମର ପାଣି ଦିଆଯିବ ଆମ ଇଚ୍ଛା ଯେତେବେଳେ ଆମେ ପାଣି ଦେବୁ ଆପଣ କିଛି କହିବେନି କି ଦେଖନ୍ତୁ କେତେ ଟେଷ୍ଟି ହେଇଛି ନଜର ପକେଇବେନି କି ठंडा पानी दो गरम पानी ଆମର ଥଣ୍ଡା ପାଣି ଅଛି ଆମେ ଦେବୁ ଆମେ ଗରମ କରିପାରିବୁନି ଆମର ଗ୍ୟାସ୍ ସରିଯିବ ଭଲ ଖାଉଛି
ठीक अच्छे आउटे पर फुटी जीव हे जीव एबा हमर गरम मसला टिके पड़िबो गरम मसला पड़ साला पर हम चिकन रेडी हे जीव फुटले गरम मसाला फुटिले गरम मसला पड़िबो फुटिले गरम मसला पड़िबो हमर गरम मसला पड़िला देखिले तो आपण चाहे पके परिबे नले नाही हमर की जाय इपटे लूणटे चाखन ना ना मासे हे गला हमर चिकन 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 खत्म अब खाइला बेलको देखिने पनि बाय बाय भूल गए ए एक्चुअली चिकन कटराटा लाल लाल हेको भल लागे आज म कइले जान्छ फास्ट आसी देखो चिकन खाଇବା ପ୍ରସ୍ତୁତ अथा ହେଇସାରିଛି। करिकी अथाटा रखि दे